ହ୍ୟାଲୋ, ନମସ୍କାର। ମୁଁ ପୁଣି ଥରେ ଆଜି ଏକ ବିବାଦୀୟ କଥା ନେଇ ଆସିଅଛି। ଦେଖନ୍ତୁ, ଯେଉଁ ଆମର ଆଦିବାସୀ, ହରିଜନ ଏବଂ ଓବିସି, ଅଦର ବ୍ୟାକୱାର୍ଡ଼ କାଷ୍ଟ, ଯେଉଁ ଭାଇମାନେ ଆଜି ଗର୍ବ କରୁଛନ୍ତି ଯେ ଆମମାନେ ଭାରତୀୟବାସୀ ଏବଂ ଆମମାନେ ଧାର୍ମିକ ଭାବରେ କହିପାରିବୁ କି ଆମର ଧର୍ମ ହେଉଛି ହିନ୍ଦୁ ବୋଲି, ସେମାନଙ୍କୁ ଏକ ଶକ୍ତ ଚାପୁଡ଼ା ଲାଗିଯାଇଛି। ଆମମାନେ ଶୁଣିବାକୁ ପାଉଛୁ ବା ଦେଖିବାକୁ ମଧ୍ୟ ପାଇବା, ଆଦିବାସୀ ଏବଂ ହରିଜନ ଏବଂ ଓବିସିକୁ କେବେ ମଧ୍ୟ ଆମର ସବର୍ଣ୍ଣ ଲୋକ କ'ଣ କହୁଛନ୍ତି? ସେମାନେ ହିନ୍ଦୁ ନୁହନ୍ତି, ସେମାନେ ହିନ୍ଦୁ ହେଇପାରିବେ ନାହିଁ, ସେମାନେ କେବେ ମଧ୍ୟ ହିନ୍ଦୁ ହେଇପାରିବେନି କିମ୍ବା ହିନ୍ଦୁ ତାଙ୍କର ଧର୍ମ ନୁହେଁ, ସେମାନେ ଅଲଗା ଧର୍ମ। କିନ୍ତୁ ଏହା ଆମମାନଙ୍କୁ ବହୁତ କଷ୍ଟ ଦେଉଅଛି। ଆମମାନଙ୍କର କାଷ୍ଟ ଯେତେବେଳେ କାଢ଼ୁଛୁ, ସେତେବେଳକୁ ଆମମାନଙ୍କୁ କ'ଣ ହେଉଛି? ଆମମାନଙ୍କ ପାଇଁ ଆସୁଅଛି, ଆମେମାନେ ହିନ୍ଦୁ ବୋଲି ଆସୁଅଛି, ହିନ୍ଦୁ ଲେଖା ହେଇକି। ଫିର୍ ବି କାହିଁକି ଏ ପ୍ରକାର ବୟାନ ଆମମାନେ ଅନ୍ୟମାନଙ୍କୁ ଶୁଣିବାକୁ ପାଉଅଛୁ? ମୁଁ ଏଇ ବୟାନ ମୁଁ ନିଜେ ଦେଉନି ଭାଇମାନେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସନ୍ତୁ, ସେ ଭିଡ଼ିଓ ଦେଖିବା, ତାପରେ କଥାବାର୍ତ୍ତା ହେବା। आप कह रहे हैं आदिवासी हिंदू नहीं है? बिल्कुल, आदिवासी हिंदू नहीं है। आदिवासी कहते हैं, उन्होंने अपना नया धर्म बना लिया, सरना। विधानसभा में आदरणीय सोरेन जी ने प्रस्ताव पारित कराया है कि आदिवासी हिंदू नहीं है। उसको डिफेंड करने के लिए तो द्रौपदी मुर्मू को भाजपा ने राष्ट्रपति बनाया है। दलित भी हिंदू नहीं है? बिल्कुल, शेड्यूल कास्ट की एक भी कम्युनिटी हिंदू नहीं है। टोटल ओबीसी हिंदू नहीं है। ଦେଖିଲେ, ଏ ଭିଡ଼ିଓ ଆପଣଙ୍କୁ ଦେଖିକି କେମିତି ଲାଗୁଛି? ଦେଖନ୍ତୁ, ଏଠି ଜଣେ ସାଧୁ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ଯାହାକୁ କୁହାଯାଉଛି, ସେ ବ୍ୟକ୍ତି କ'ଣ କରୁଛି ଯେ ଆଦିବାସୀ ଏବଂ ଓବିସି ଏବଂ ଯେଉଁ ଅନ୍ୟ କାଷ୍ଟ ଅଛନ୍ତି, ସେମାନେ ହିନ୍ଦୁ ନୁହନ୍ତି, ସେମାନେ ଅଲଗା ଧର୍ମ ହେଇପାରେ। ଯେମିତିକି ଏବେ ଝାଡ଼ଖଣ୍ଡରେ ଆଦିବାସୀ ଲୋକମାନେ ସାରନା ଧର୍ମ କୋଡ୍ ମାଗୁଛନ୍ତି, ସେମିତି ଓଡ଼ିଶାରେ ମଧ୍ୟ ଆଦିବାସୀ ଲୋକ କିମ୍ବା ଓବିସି ଲୋକ, ସେମାନେ ହିନ୍ଦୁ ନୁହନ୍ତି। ସେମାନଙ୍କର ଧର୍ମ, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ପୂଜା ପାଠ ସମସ୍ତ ବିଷୟ ଅଲଗା। ସେମାନେ ପାହାଡ଼ ପର୍ବତକୁ ପୂଜା କରନ୍ତି, କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଭଗବାନ ନାନା ପ୍ରକାର ବିଷ୍ଣୁ, ବ୍ରହ୍ମା, ମହେଶ୍ୱର, ଈଶ୍ୱର ଏସବୁ ଆସିଯାଏ। ଏଣୁ ପ୍ରାକୃତିକ ପୂଜା କରୁଥିବା ଲୋକ ଏବଂ ସେମାନେ କେବେ ମଧ୍ୟ ସମାନ ହେଇପାରିବେନି ବୋଲି ଏଇ ଯେଉଁ ମାନେ ବାଇଟ୍ ଦେଇଛି ବାବା, ସେ ଏ ବିଷୟ କହିଛି। ତ ଏ ବିଷୟ ଶୁଣିଲା ପରେ ବି ଯଦି ଆମମାନେ ନିଜକୁ ନାଇଁ ଆମେ ହିନ୍ଦୁ କହିବା, ତ ଆମମାନେ କେତେ ଦୂର ଆମମାନଙ୍କର ହକ୍କୁ ଆମମାନେ ପାଇବା, ମୁଁ କିଛି ଜାଣିପାରୁନି। ଏଣୁ ଆପଣମାନେ ଯେତେ ଜଣ ଆଦିବାସୀ ହଉ, ଓବିସି ହଉ କିମ୍ବା ଏସ୍ ସି ହଉ, ପ୍ରତ୍ୟେକ ଯେଉଁ ଲୋକ ଦେଖୁଅଛନ୍ତି, ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲୋକକୁ ସଚେତନ କରନ୍ତୁ ଯେ ଏ ପ୍ରକାରର ଷଡ଼ଯନ୍ତ୍ର କାହିଁକି ହେଉଛି, ଏ ପ୍ରକାର କାହିଁକି କୁହାଯାଉଛି ଆଦିବାସୀମାନଙ୍କୁ ଯେ ଆଦିବାସୀ ହିନ୍ଦୁ ନୁହନ୍ତି ବୋଲି। ଏ ବିଷୟ ତଦନ୍ତ କରିବାକୁ କୁହାଯାଉ। ଯଦି ଆଦିବାସୀ ହିନ୍ଦୁ ନୁହନ୍ତି, ତେବେ ହିନ୍ଦୁ ମାନେ ଆଦିବାସୀଙ୍କୁ ଅନ୍ୟ ଏକ କୋଡ୍ ଦିଆଯାଉ। ଏଇ ମାଙ୍ଗଟା ହଉ ମୋର, ଏହା ମାନେ ପ୍ରାର୍ଥନା ଏବଂ ଏହା ରିକ୍ୱେଷ୍ଟ ମିଡ଼ିଆ ମାଧ୍ୟମରେ ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ସମ୍ବିଧାନ।